ସବସ୍କ୍ରାଇବ୍ କରନ୍ତୁ ଓଡିଟେକ୍ ଚ୍ୟାନେଲକୁ, ବେଲ୍ ଆଇକନକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଫ୍ରିରେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ମାନସ। ଓଡିଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ଫଟୋସପ୍ ସିରିଜ୍ର ପ୍ରଥମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଫଟୋସପ୍ ବିଷୟରେ କିଛିଟା ବେସିକ୍ ଜିନିଷ ଜାଣିବା। ତ ଫଟୋସପ୍ କ'ଣ, ଏହାକୁ କିଏ ବନେଇଥିଲେ, ଏ ଇତିହାସ ବିଷୟରେ କିଛିଟା ତଥ୍ୟ ଜାଣିବା। ତ ଫଟୋସପ୍ ଗୋଟେ ଇମେଜ୍ ଏଡିଟିଂ ସଫ୍ଟୱେର୍। ଏହା pixel based image and raster graphics editor ଅଟେ। ଫଟୋସପ୍କୁ ଥମସ୍ ଆଉ ଜନ୍ ନାମକ ଦୁଇ ଆମେରିକୀୟ ଭାଇ 1987 ମସିହାରେ ବନେଇଥିଲେ। ତାପରେ ଥମସ୍ ଏହାର ନାଁ ଦେଇଥିଲେ ଇମେଜ୍ ପ୍ରୋ। କିନ୍ତୁ ପରେ ଜଣାପଡ଼ିଲା କି ଅନ୍ୟ କେହି ଏ ନାଁକୁ ପୂର୍ବରୁ ୟୁଜ୍ କରିଛନ୍ତି। ସେଥିପାଇଁ ଥମସ୍ ଏହାକୁ ରିନେମ୍ କରି ଫଟୋସପ୍ ଦେଇଥିଲେ। ଜନ୍ ସେହି ସମୟରେ ସିଲିକନ୍ ଭ୍ୟାଲି ଦେଇ ଟ୍ରାଭେଲ୍ କରୁଥିଲେ। ତ ସେଠି ସେ ଏହାର ପ୍ରଦର୍ଶନୀ କରିଥିଲେ ଏବଂ ଫଟୋସପ୍କୁ ଦେଖାଇଥିଲେ। ସେଠି ବହୁତ ଗୁଡ଼ିଏ ଇଞ୍ଜିନିୟର ଆଉ ବଡ଼ ବଡ଼ କମ୍ପାନୀର ଡାଇରେକ୍ଟର୍ସ ଆସିଥିଲେ ଏବଂ ସେଇଠି ଆଡୋବି କମ୍ପାନୀର ଡାଇରେକ୍ଟର ରୁସିଏଲ ବ୍ରାଉନ୍ ଏହାକୁ ଦେଖିଥିଲେ ଏବଂ ଏହାର ଲାଇସେନ୍ସ କିଣିବାର ଡିସିସନ୍ ନେଇଥିଲେ। ତାପରେ ଆଡୋବି କମ୍ପାନୀ ଏହାର ନାଁ ବଦଳେଇ ଆଡୋବି ଫଟୋସପ୍ ଦେଲା ଏବଂ ଏହାର ପ୍ରଥମ ଭର୍ଜନ 1990ରେ ରିଲିଜ୍ କଲା। ତ ଏହାର ଭର୍ଜନ ବିଷୟରେ କିଛିଟା କଥା ହେଇଯିବା। ଏହାର ଫର୍ଷ୍ଟ ଭର୍ଜନ ଯେଉଁଟା ଥିଲା 0.87, ସେଟାକୁ ଥମସ୍ ଆଉ ଜନ୍ ମିଶି ବନେଇଥିଲେ। ଦେନ୍ ଆସିଲା ଆଡୋବି କମ୍ପାନୀ ଏଟାକୁ ପରଚେସ୍ କଲା ପରେ ଫର୍ଷ୍ଟ ଭର୍ଜନ ଆସିଲା 1.0, ତାପରେ 2.0, ତାପରେ ଫଟୋସପ୍ 3.0, ଫଟୋସପ୍ 4.0, ଫଟୋସପ୍ 5.0, 6.0, ଏମିତି ହେଇ 2002 ମସିହାରେ ଆସିଲା ଫଟୋସପ୍ 7.0, ଯେଉଁଟାକି ବହୁତ ପପୁଲାର ହେଇଥିଲା। ତାପରେ CS version, CS series start ହେଲା। CS 8.0, CS 2, CS 3, CS 4, CS 5, ଏମିତି CS 6 ପର୍ଯ୍ୟନ୍ତ ଗଲା। ତାପରେ ଷ୍ଟାର୍ଟ ହେଲା ସିସି ସିରିଜ୍, ସିସି 2014, 15, ଏମିତି ହେଇ ବର୍ତ୍ତମାନ ଲାଟେଷ୍ଟ ସିସି 2017 ଚାଲିଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଫଟୋସପ୍ର ଇତିହାସ। ନେକ୍ସଟ ଭିଡ଼ିଓରେ ଫଟୋସପ୍ ଉପରେ କାମ କରିବା ଆରମ୍ଭ କରିବା। କେମିତି ଫଟୋସପ୍ ଉପରେ କାମ ହେବ, ବେସିକ୍ରୁ ନେଇ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ସବୁକିଛି କଭର୍ କରିବା। ଏପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।